फ्रेंड्स वेलकम टू आर यूट्यूब चैनल। सो फ्रेंड्स आज आम क्लास में डिस्काउंट पढ़ा जोटा कि आपंकर सिलेबस जूनियर टीचर सिलेबस रिबेट बोली लिखाई मैंने से ओडिया मैंने हूँ रिहाती है डिस्काउंट मैंने भी रिहाती रिबेट मैंने भी रिहाती तो से चैप्टरटा आज आम पढ़ा मुझको फास्ट कि बेसिक जिनस कौचि तापर आर ट्रिक भी कहि कौर आप क्वेश्चन सल्व हो पार है तो चलो स्टार्ट करवा फास्ट देख आमर गोटे जिनस रखी आपको पढ़ेली प्रॉफिट हो कि लॉस हो सब क्या डिटरमाइन कराए कॉस्ट प्राइस ऊपर डिटरमाइन करा जाए आउ आपन को सिंपल इंटरेस्ट हो किंबा कंपाउंड इंटरेस्ट हो सब बेले कहा ऊपर डिटरमाइन करा जाए प्रिंसिपल ऊपर ही डिटरमाइन करा जाए। सिमिलरली आमर जो डिस्काउंट बाहर से सब बेले मार्क प्राइस ऑन द बेसिस ऑफ मार्क प्राइस हैला तो देखु जो भी आम एम पी एम डॉट पी एम एम पी लिखाई थी सहीटा है कौन सहीटा बुझा जाए सीटा मार्क प्राइस बा मार्क प्राइस बा मार्केट प्राइस जोटाक आम लिखित मूल्य बोली कहते हैं आमर कौन हम जो सेलिंग प्राइस लिखा जो एसपी लिखाई थी सहीटा है कौन सेलिंग प्राइस सीटा तो आप जानते मुझे कही है देख ताले मुझे मनकर ताले डिस्काउंट डिस्काउंट जिनसटा एक्चुअली कौन मनकर आप देखी गोटे ड्रेस लिखाई थोड़ा गोटे प्राइसटे लिखाई थे से ड्रेस जो प्राइसटा लिखाई थे आप फिक्स प्राइस थी आप गोटे शोरूम जी ड्रेस प्राइस लिखाई थोड़ा हजार टाँग कि जहाँ भी थी से प्राइसटा से मार्कड प्राइस जो लिखित मूल्य जोटा लिखाई अच्छी तो मनकर दोकानी कौन कला से जो प्राइस आपको 20% कौन करदे डिस्काउंट दे तो 20% डिस्काउंट दे मैंने आज जो ताले हजार 20% आम से माइनस करदे आउ जो ताले रेस्ट ऑफ पैसाटा कौन तुम से दोकान कौन सेलिंग प्राइस कि ना देख मुझे आप जापर ताले गोटे जिनस देख गोटे ड्रेस मनकर लिखाई मार्केट प्राइस मनकर लिखाई के 100 टका लिखाई गोटे ड्रेस मार्केट प्राइस लिखाई 100 टका तो दोकानी कौन कला दोकानी तापर आपको डिस्काउंट देदेला के मनकर 10% देदेला डिस्काउंट देदेला 10% ताहले 100 रो 10% के 10/100 दुईटा जीरो कटला तमें के तुमको 10 टकर सी कौन कला डिस्काउंट देदेला 10 टकर डिस्काउंट देदेला ताहले से प्राइस केखा था लिखित मूल्य के 100 टका 100 टका सी 10% डिस्काउंट देदेला तुमको 10 टका डिस्काउंट देदेला ताहले वर्तमान से बिक्री कर सेलिंग करते जिनसटा को 100 - 10 के 90 टकर तुमको सी सेलिंग कला ताले एठी गोटे जिनस फर्मूला गोटे जिनस बाहर आसला जे सेलिंग प्राइस इक्वल टू जो 100 टा कौन मार्केट प्राइस माइनस ये 10 टा कौन ये जो 10 टा कौन एटा जो डिस्काउंट एटा कौन है ये आमर डिस्काउंट ए कि ना है ये आसला कि ना किंबा यहाँ मुझे भी लिख पारि जे आमर जो डिस्काउंट डिस्काउंट इक्वल टू सेलिंग प्राइस सॉरी आमर जो डिस्काउंट के भर डिस्काउंट एपटे से प्लस हो गला मार्केट प्राइस माइनस सेलिंग प्राइस ताले ये फॉर्मूलाटा को समस्ते मन रखिबे डिस्काउंट केमिति होछ मार्केट प्राइस माइनस सेलिंग प्राइस एतिके बुझि पाले कि नहीं हैला ताले ये गला ताले आपन को जदि पचार दिए जे डिस्काउंट परसेंटेज केमिति बाहरिबो डिस्काउंट परसेंटेज केमिति बाहरिबो ताले आपन केमिति बाहर करिवे पचार देला डिस्काउंट परसेंटेज एटा केमिति बाहरिबो डिस्काउंट बाय मार्क प्राइस इंटू 100 डिस्काउंट बाय मार्क प्राइस इंटू 100 आपन प्रॉफिट परसेंटेज केमती बाहरी करते प्रॉफिट बाय कॉस्ट प्राइस इंटू 100 लॉस परसेंटेज केमती बाहरी करते लॉस बाय कॉस्ट प्राइस इंटू 100 सिमिलरली डिस्काउंट परसेंटेज केमती बाहर डिस्काउंट बाय मार्क प्राइस इंटू 100 तो आशा करूँ यहाँ आप जापरले बर्तमान देख कि सिंपल सिंपल क्वेश्चन करोचि तापर धीरे धीरे आपन को सब डाउट क्लियर हो पार ताले फास्ट फास्ट क्वेश्चन आप देखिपे सी कौच ए ब्याग व्वाज मार्क्ड फर आरएस 15,000 ताले ब्याग रोटे मार्क प्राइस लिखाई माने से ब्याग रो लिखित मूल्य अच्छी सेटा के 15,000 टका लिखा जाला देख कॉस्ट प्राइस अलग आउ मार्क्ड प्राइस अलग मार्क प्राइस माने से जी लिखा होता है मार्क प्राइस सेटा है
मार्क प्राइस जोटा लिखा थी ऑब्जेक्ट उपर जी प्राइसटा लिखा थी से मार्क प्राइस तापर कौन कला दोकानी तापर डिस्काउंट देला डिस्काउंट दे कि तुमको जो रेट्रे सेलिंग कला तले दोकानी से तुमको सेलिंग कला तले कौन है सेलिंग प्राइस किंतु तुम्हें से कि तमें तुम्हें से कौन है कॉस्ट प्राइस है तो यही सब जिनस गुड़ा कन्फ्यूजन गुड़ा आपड़ सब प्राक्टिकली इमाजिन करेंगे गोटे दोकानी को माइंड को आणिकी मुझे ड्रेस टे किणुच्छे ये डिस्काउंट लगी तो सही माइंड की आणिकी ये जिनसटा भावे तो आपन को कनसेप्ट क्लारी आसपार तथा फिर भी देखो क्वेश्चन ये बहुत सिंपल क्वेश्चन एर आसव आपड़ क्वेश्चन देखो जापर है से दे ए ब्याग वाज मार्क फर आरएस 15,000 गोटे ब्याग्रे 15,000 टाँग लिखा जाइए मार्क प्राइस बट सोल्ड फर आरएस 13,500 किंतु ताको सेल करागला केतरे 13,500 टाँग देखिए सेल करागला तेल सी पचार व्हाट वाज द डिस्काउंट परसेंटेज व्हाट वाज द डिस्काउंट परसेंटेज तेल जदि 15,000 लेखा था कि सेलिंग प्राइस 13,500 करागला तेल ये निहाती भावे आउ जी पैसाटा से कौन करागला डिस्काउंट दे दिगला डिस्काउंट दे दिगला कौन मार्क प्राइस माइनस सेलिंग प्राइस मार्क प्राइस के 15,000 थिला ये सेल कला के 13,500 टकर सेल कला तेल आउ जो बाकी जो 1500 टाँग से कौन मिली से डिस्काउंट दिखाई कि पचार क्वेश्चन कौन डिस्काउंट परसेंटेज केमती बाहर डिस्काउंट के 1500 बै कहा मार्क प्राइस के 15,000 परसेंटेज पर कौन कर 100 गुण दुईटा जीरो कटला एठ गोटे जीरो कटला 15 कटला तेल के 10% होगा मोर राइट आंसर जदि खाली पचार था तुम डिस्काउंट के डिस्काउंट आम ये 1500 कितु डिस्काउंट परसेंट पचारे राइट आंसर होगा 10%। तापर सेकेंड क्वेश्चन कौन द मार्केट प्राइस ऑफ ए टीवी इज आरएस 15,990 तो ये मार्केट प्राइसटा देदेला के 15,990 टाँग देदेला गोटे टीवी रो मार्केट प्राइस देदेला 15,990 एंड इट इज सोल्ड फर आरएस 12,792 तेल तर सेलिंग करागला के 12,792 टकर व्हाट इज द रेट ऑफ डिस्काउंट ऑफर्ड तेल डिस्काउंट परसेंट के रेट ऑफ डिस्काउंट माने डिस्काउंट परसेंटेज के पचार इजिली करेंगे है नेक्स्ट देखा नेक्स्ट क्वेश्चन देख ये क्वेश्चन एवं जो कल आपर ये टाइप वन क्वेश्चन बोली आपर है टाइप वन क्वेश्चन तो ये आम जो क्वेश्चन आसो यहाँ है आमर टाइप टू क्वेश्चन है एबे जो क्वेश्चन आसो सर टाइप टू क्वेश्चन तेल एथिरे फास्ट मुझे एग्जांपल कहूँ देखूँ तापर मुझे बेस करी क्वेश्चन करी तेल देखूँ ये टाइप टू रहा टाइप टू रोटे एग्जांपल देखूँ एग्जांपल देजी तुमको मार्क प्राइस दे दीजिए कैसे 1000 मार्क प्राइस के देदेला 1000 डिस्काउंट परसेंटेज देदेला 20% पचारदेला तुमको कौन सेलिंग प्राइस पचारदेला सेलिंग प्राइस तेल ये तुमको कौन थी मार्क प्राइस सेलिंग प्राइस देता डिस्काउंट परसेंटेज पचारा ये तुमको मार्क प्राइस डिस्काउंट देदेला तुमको सेलिंग प्राइस पचारे ए केस कौन हम तुमको सब डिस्काउंटा क्या उपर दिज्व मार्क प्राइस दिज्व मार्क प्राइस के मार्क प्राइस के 1000 या उपर 20% डिस्काउंट माने के 20/100 2,000 कटला 20×10=200 तेल तुमको 200 टाँचा कौन मिली 200 टाँचा डिस्काउंट मिली तेल 200 टाँचा डिस्काउंट मिली तेल सेलिंग प्राइस के मुझे फर्मूला ये सेलिंग प्राइस केमती मार्क प्राइस रु डिस्काउंट माइनस कर दिज मार्क प्राइस 1000 डिस्काउंट के 200 तुम्हारो सेलिंग प्राइस 800 होगा तुम्हारो सेलिंग प्राइस बुझिपार कि ना तापर नेक्स्ट देख आउ गोटे एग्जांपल अच्छी ये सेलिंग प्राइस देदेला सेलिंग प्राइस 960 तुमको देदेला ये डिस्काउंट देदेला के 20% डिस्काउंट देदेला 20% पचार कौन ये मार्क प्राइस के मार्क प्राइस के पचार तो यही केस रे कौन करेंगे आमको तो डिस्काउंट दि जाए मार्केट प्राइस उपरे जानते तो यही केस रे ताले कौन हम देखु यही केस रे आम गोटे जिनस डिस्काउंट को डायरेक्ट धरिया डिस्काउंट के 20% मैंने 20/100 काटिदेले के 1/5 तेल सब प्रॉफिट लॉस रे तलटा कौन होता कॉस्ट प्राइस
କିନ୍ତୁ ଡିସ୍କାଉଣ୍ଟରେ ତଳଟା ଆପଣଙ୍କର କ'ଣ ହେବ, ତଳଟା ହେଲା ଆପଣଙ୍କର ମାର୍କେଟ ପ୍ରାଇସ୍। ତାହେଲେ ପାଞ୍ଚ ଟଙ୍କା ଉପରେ କୋଡ଼ିଏ ଟଙ୍କା ଡିସ୍କାଉଣ୍ଟ ଦିଆଗଲା, ମାନେ ଟଙ୍କା ଡିସ୍କାଉଣ୍ଟ ଦିଆଗଲା। ତାହେଲେ ପାଞ୍ଚ ଟଙ୍କା ଲିଖିତ ମୂଲ୍ୟ ଉପରେ ଟଙ୍କାଟେ ଡିସ୍କାଉଣ୍ଟ ଦିଆଗଲା, ତାହେଲେ ବିକ୍ରି କରାଗଲା କେତେ ଟଙ୍କାରେ, ଚାରି ଟଙ୍କାରେ ତୁମର ସେଇଟାକୁ ସେଲ୍ କରାଗଲା। କିନ୍ତୁ କ୍ୱେଶ୍ଚିନ୍ ଦେଇଛି ଚାରି ଟଙ୍କାରେ ନୁହଁ, ସେଲିଂ ପ୍ରାଇସ୍ କେତେ, ନଅଶହ ଷାଠିଏ, ଚାରି ନୁହଁ, କେତେ ନଅଶହ ଷାଠିଏ, କେତେ ଗୁଣା, ଚାରି ଦୁଇ ଆଠ ଏକ ଷୋହଳରେ ଚାରି ଛଅ ଷୋହଳ ଦୁଇଶହ ଚାଳିଶ ଗୁଣା। ସିମିଲାରଲି ଯେଉଁ ମାର୍କେଟ ପ୍ରାଇସ୍ ପଡ଼ିଯାଇଛି ସିଏ ବି ପାଞ୍ଚ ନ ହୋଇକି ଦୁଇଶହ ଚାଳିଶ ଗୁଣା କେତେ ହୋଇଯିବ, ପାଞ୍ଚ ଶୂନ ଶୂନ ପାଞ୍ଚ କୋଡ଼ିଏ ଶୂନ ରଖି ଦୁଇ ପାଞ୍ଚ ଦୁଇ ଦଶ ଦୁଇ ବାର, ବାରଶହ ଟଙ୍କା ହୋଇଯିବ ଆମର ମାର୍କେଟ ପ୍ରାଇସ୍। ରାଇଟ୍ ଆନ୍ସର ହୋଇଯିବ କେତେ, ବାରଶହ ଟଙ୍କା ହୋଇଯିବ ରାଇଟ୍ ଆନ୍ସର। ବୁଝିପାରୁଛନ୍ତି କି ନାହିଁ, ଏଇଟା ଜାଣିପାରିଲେ ହେଲା। ତାହେଲେ ଟାଇପ୍ ଟୁରେ ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି, ମୁଁ ଆପଣଙ୍କୁ କରିଦେବି, ଆପଣ ଏଇଟା ଆଗେ ନୋଟ୍ ଡାଉନ୍ କରିଦିଅନ୍ତୁ। ତାହେଲେ ଏବେ କ୍ୱେଶ୍ଚିନ୍ କରିବା, ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି ସଞ୍ଜୟ ଆନାଉନ୍ସଡ୍ ଏ ଫେଷ୍ଟିଭାଲ ଡିସ୍କାଉଣ୍ଟ ଅଫ୍ 30%। ତାହେଲେ ଏଠି ଡିସ୍କାଉଣ୍ଟ କେତେ, 30%। ଅନ୍ ଅଲ୍ ଆଇଟମ୍ସ ଇନ୍ ହର୍ ଗିଫ୍ଟ ସପ୍ ଗୁରମିତ ବଟ୍ ଏ ଗିଫ୍ଟ ଫର୍ ହିମ୍ସେଲ୍ଫ। ଗୁରମିତ ନିଜ ପାଇଁ ଗୋଟେ ଗିଫ୍ଟ କିଣିଲା, ହି ଗଟ୍ ଏ ଡିସ୍କାଉଣ୍ଟ ଅଫ୍ ଆର୍ଏସ୍ 1110 ଟଙ୍କା। ତାହେଲେ ତାକୁ ଡିସ୍କାଉଣ୍ଟ ମିଳିଲା କେତେ ପ୍ରାଇସ୍ରେ, ଡିସ୍କାଉଣ୍ଟ ପ୍ରାଇସ୍ରେ କେତେ ମିଳିଲା, 1110 ଟଙ୍କା। ତାପରେ ସେ କହୁଛି ହ୍ୱାଟ୍ ୱାଜ୍ ଦ ମାର୍କେଟ ପ୍ରାଇସ୍ ଅଫ୍ ଦି ଗିଫ୍ଟ। ତାହେଲେ ଏଠି ପଚାରିଛି ମାର୍କେଟ ପ୍ରାଇସ୍ କେତେ ହେବ, ସେ ଗିଫ୍ଟର ମାର୍କେଟ ପ୍ରାଇସ୍ କେତେ ହେବ ବୋଲି ସେ ପଚାରୁଛି ହେଲା। ତାହେଲେ ଦେଖ କେମିତି ସିମ୍ପଲି କରିବା, ଡାଇରେକ୍ଟ ଧରିବା ଡିସ୍କାଉଣ୍ଟକୁ, ଧରିବା ପରସେଣ୍ଟେଜ୍କୁ, ଯେଉଁଠି ମାର୍କେଟ ପ୍ରାଇସ୍ ପଚାରିଥିବ ମାନେ ଡିସ୍କାଉଣ୍ଟକୁ ଧରିବା। କେତେ ପରସେଣ୍ଟ ଦେଇଛି, 30%। 30% ମାନେ କେତେ, 30/100 କାଟିଦେଲେ କେତେ ହେବ, 3/10। ତଳଟା ସବୁବେଳେ କ'ଣ, ମାର୍କେଟ ପ୍ରାଇସ୍। ତାହେଲେ କ'ଣ ହେଲା, 10 ଟଙ୍କା ଲିଖିତ ମୂଲ୍ୟ, 10 ଟଙ୍କା ଲେଖା ହେଇଥିଲା ହେଲା, ସେ ଗିଫ୍ଟ ଉପରେ 10 ଟଙ୍କା ପ୍ରାଇସ୍ ଲେଖା ହେଇଥିଲା, 10 ଟଙ୍କାରେ 30% ଡିସ୍କାଉଣ୍ଟ ଦିଆଗଲା, ମାନେ କେତେ ଟଙ୍କା ଡିସ୍କାଉଣ୍ଟ ଦିଆଯାଇଛି, ଡିସ୍କାଉଣ୍ଟ ଦିଆଯାଇଛି 3 ଟଙ୍କା ଡିସ୍କାଉଣ୍ଟ ଦିଆଯାଇ 3 ଟଙ୍କା। 10 ଟଙ୍କା ଉପରେ 30% ଡିସ୍କାଉଣ୍ଟ ଦିଆଗଲା, ମାନେ 3 ଟଙ୍କା ଡିସ୍କାଉଣ୍ଟ ଦିଆଗଲା। କିନ୍ତୁ କ୍ୱେଶ୍ଚିନ୍ରେ ଦେଇଛି ଡିସ୍କାଉଣ୍ଟ 1110 ଟଙ୍କା ଦିଆଯାଇଛି, ଡିସ୍କାଉଣ୍ଟ କେତେ ଦିଆଯାଇଛି, 1110 ଟଙ୍କା, 3ର କେତେ ଗୁଣା, 3×3=9, 2×21=300 ଗୁଣା। ସିମିଲାରଲି ଯେଉଁ ମାର୍କେଟ ପ୍ରାଇସ୍ ପଚାରିଛି ସିଏ ବି 10 ନ ହୋଇକି କ'ଣ ହୋଇଯିବ, 370 ଗୁଣା, ମାନେ 3700 ଟଙ୍କା ହୋଇଯିବ ଆମର ରାଇଟ୍ ଆନ୍ସର। 3700 ଟଙ୍କା ହୋଇଯିବ ଆମର ରାଇଟ୍ ଆନ୍ସର, ବୁଝିହେଉଛି କି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ଦ ମାର୍କ ପ୍ରାଇସ୍ ଅଫ୍ ଏ ଫ୍ୟାନ୍ ଇଜ୍ 9400। ମାର୍କ ପ୍ରାଇସ୍ଟା ଦେଇଦେଲା, ମାର୍କ ପ୍ରାଇସ୍ କେତେ ଦେଇଦେଲା, 9400। ଆଣ୍ଡ ଦ ସପ୍କିପର ଆଲାଓ ଏ ଡିସ୍କାଉଣ୍ଟ, ସପ୍କିପର କେତେ ଡିସ୍କାଉଣ୍ଟ ଦେଲା, 4% ଡିସ୍କାଉଣ୍ଟ ଦେଲା ଅନ୍ ଇଟ୍। ଫାଇଣ୍ଡ ଦ ସେଲିଂ ପ୍ରାଇସ୍, କ'ଣ ପଚାରିଲା, ସେଲିଂ ପ୍ରାଇସ୍ କେତେ ହେବ ବୋଲି ପଚାରିଲା। ଦେଖ ଏଇ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଏକ୍ଜାମ୍ପଲ୍ରେ କରିକି ଦେଖେଇଛି, ଇଏ ଆପଣଙ୍କ ପାଇଁ ରହିଲା, ହୋମୱାର୍କ ରହିଲା ହେଲା, ତା'ର ଆନ୍ସର୍ ଆପଣ କମେଣ୍ଟ କରିକି ଜଣେଇବେ। ଥାର୍ଡ଼ କ୍ୱେଶ୍ଚିନ୍, ଥାର୍ଡ଼ କ୍ୱେଶ୍ଚିନ୍ କହୁଛି ରାଜେଶ ପର୍ଚେଜ୍ ଏ ଟଏ ଫର୍ ଆର୍ଏସ୍ 765 ଟଙ୍କା। ରାଜେଶ କ'ଣ କଲା, ପର୍ଚେଜ୍ କଲା, ରାଜେଶ ପର୍ଚେଜ୍ କଲା ଏ ଟଏ ଫର୍ ଆର୍ଏସ୍ 765 ଆଫ୍ଟର୍ ଏ ଡିସ୍କାଉଣ୍ଟ ଅଫ୍ 15%। ତାହେଲେ ଏଠି ଡିସ୍କାଉଣ୍ଟ ତାକୁ କେତେ ମିଳିଲା, ଡିସ୍କାଉଣ୍ଟ ମିଳିଛି ତାକୁ 15% ୱାଜ୍ ଅଫର୍ଡ ଅନ୍ ଇଟ୍ସ ମାର୍କ ପ୍ରାଇସ୍, ହ୍ୱାଟ୍ ଇଜ୍ ଦ ମାର୍କେଟ୍ ପ୍ରାଇସ୍ ଅଫ୍ ଦି ଟଏ। କ୍ୱେଶ୍ଚିନ୍ରେ ପଚାରେ ଯେ ମାର୍କେଟ୍ ପ୍ରାଇସ୍ କେତେ ହେବ, କିନ୍ତୁ ଦେଖ ଏଇଠି ଏକ୍ଜାମିନର୍ କ'ଣ କରିଛି, ଟିକେ କ୍ୱେଶ୍ଚିନ୍କୁ ବୁଲେଇ ଦେଲା, କ'ଣ ଦେଲା, ରାଜେଶ ପର୍ଚେଜ୍ ଏ ଟଏ ଫର୍ 765। ରାଜେଶ ଗୋଟେ ଟଏଟେ ପର୍ଚେଜ୍ କଲା 765 ଟଙ୍କାରେ, ତ ପର୍ଚେଜ୍ ପ୍ରାଇସ୍ ତ ସେମିତି କିଛି ନାହିଁ, ମୁଁ ତୁମକୁ କହିନି କି ସେମିତି ବି ନାହିଁ କିଛି। ତାହେଲେ ଏଇଠି ଆପଣ ଦିମାଗ ଖଟାନ୍ତୁ ଯେ ପର୍ଚେଜ୍ ପ୍ରାଇସ୍ କ'ଣ, ମୁଁ ଗୋଟେ ଜିନିଷକୁ ପର୍ଚେଜ୍ କଲି, ମୁଁ ଗୋଟେ ଜିନିଷକୁ ପର୍ଚେଜ୍ କରୁଛି ମାନେ କିଣୁଛି, ମୁଁ ଯେଉଁ ଜିନିଷଟାକୁ କିଣୁଛି ଦୋକାନୀ ସେଇ ଜିନିଷଟାକୁ ମୋତେ ବିକୁ ନେଇକି, ତାହେଲେ ମୋର ଯେଉଁଟା ପର୍ଚେଜ୍ ପ୍ରାଇସ୍ ଦୋକାନର ସେଇଟା ସେଲିଂ ପ୍ରାଇସ୍ ନୁହଁ କି। ପର୍ଚେଜ୍ ପ୍ରାଇସ୍ ମାନେ କ'ଣ, କଷ୍ଟ ପ୍ରାଇସ୍ ଯା, ସେଇଆ ମୋର କ୍ରୟ ମୂଲ୍ୟ, ମୁଁ ଯେଉଁଟାକୁ କିଣୁଛି ମୋର କଷ୍ଟ ପ୍ରାଇସ୍ ବା ପର୍ଚେଜ୍ ପ୍ରାଇସ୍ ଯେଉଁଟା ଦୋକାନୀ ସେଇଟା ଯେଉଁ ବିକୁଛି ଦୋକାନୀର ସେଇଟା ସେଲିଂ ପ୍ରାଇସ୍। ତାହେଲେ ମୁଁ ଏଇଟାକୁ ଲେଖିପାରିବି, ଏଇ ପର୍ଚେଜ୍ ପ୍ରାଇସ୍ଟାକୁ ମୁଁ ଲେଖିପାରିବି ଯେ ଦୋକାନୀ ମୋତେ ଏଇ ସେଲିଂ ପ୍ରାଇସ୍ଟା ହିଁ କହିଦେଇଛି, ଯେ କହିଦେଇଛି ସେଲିଂ ପ୍ରାଇସ୍ କେତେ, 765 ଟଙ୍କା ମୁଁ ସେଇଟା ପର୍ଚେଜ୍ କରିଛି, ତା'ମାନେ ଦୋକାନୀ ମୋତେ ସେଲ୍ କରିଛି, ତାହେଲେ ସେଇଟା କେତେ, 765 ଟଙ୍କା। ବାସ୍ ଆଉ କ'ଣ ଅଛି, ଇଜିଲି ବାହାରିବ, ଡାଇରେକ୍ଟ ଧରିବେ ଡିସ୍କାଉଣ୍ଟ ହେବ କେତେ ଦେଇଛି, ଡିସ୍କାଉଣ୍ଟ କେତେ ଦେଇଦେଇଛି, 15% ମାନେ କେତେ ହେବ, 15/100 କାଟିଦେଲେ, 5ରେ କାଟିଦେଲେ 5×3=15, 5ରେ କାଟିଲେ 20। ତାହେଲେ ଏଠି ମାର୍କ ପ୍ରାଇସ୍ଟା ମୋତେ ଦେଇନି, ମାର୍କ ପ୍ରାଇସ୍ଟା ମୋତେ ଦେଇନାହିଁ, କ'ଣ ପଚାରିଛି, ମାର୍କ ପ୍ରାଇସ୍ଟା ଦେଇନି, ସେଲିଂ ପ୍ରାଇସ୍ 765। ତାହେଲେ ଦେଖ
मार्क प्राइस जदि 20 टंका हुए मार्क प्राइस जदि 20 टंका एटा एक्चुअली एक्यूरेट पोजीशन हो एटा सब यूनिट रे हला मार्क प्राइस जदि 20 टंका हुए 20 टंका ऊपर 15% डिस्काउंट माने 3 टंका डिस्काउंट दे 20 टंका रे 3 टंका डिस्काउंट दे छि त माने बिकी छि केते टंका रे 17 टंका रे निहेते बे बिकी थिवो 17 टंका रे बिकी थिवो किंतु क्वेश्चन ने कहू छि सेलिंग प्राइस 765 17 नुहे केते 765 केते गुणा त 351 45 କେତେ ହେଇଯିବ 45 ଗୁଣା ତାହେଲେ ସିମିଲାରଲି କଷ୍ଟ ଯେଉଁ ମାର୍କେଟ ପ୍ରାଇସ୍ଟା ବି 20 ନ ହେଇକି କେତେ ହେଇଯିବ 45 ଗୁଣା 45 ଦେଲେ କେତେ ହେଇଯିବ 900 ଟଙ୍କା ହେଇଯିବ ଆମର ରାଇଟ୍ ଆନ୍ସର 900 ଟଙ୍କା ହେଇଯିବ ଆମର ରାଇଟ୍ ଆନ୍ସର ଜାଣିପାରୁଛନ୍ତି ନାହିଁ କେଉଁ ଟାଇପ୍ର ସଲ୍ଭ ହେଉଛି ବୁଝି ହେଉଛି କି ନାହିଁ କ୍ୱେଶ୍ଚିନ୍ ଗୁଡ଼ା ଏଇଟା ଦେଖିଲେ ଜାଣିପାରିବେ କ୍ୱେଶ୍ଚିନ୍ ଇଜ୍ ପ୍ରଫିଟ୍ ଲସ୍ ସିମ୍ପୁଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ମାର୍କେଟ୍ ପ୍ରାଇସ୍ ଏ ଯେଉଁ ଡିସ୍କାଉଣ୍ଟ ଫିସ୍କାଉଣ୍ଟ ଏଇଟା ବହୁତ ସୁବିଧା ପାର୍ଟନରସିପ୍ ପାର୍ଟନର ବହୁତ ସୁବିଧା ଥରେ କିନ୍ତୁ ତା କନ୍ସେପ୍ଟଟା ବୁଝିବାକୁ ପଡ଼ିବ ଆପଣଙ୍କୁ ହେଲା ଏବେ ଆମ ପାଖରେ ଟାଇମ୍ ନାହିଁ ମୁଁ ତୁମକୁ ଡାଇରେକ୍ଟ ଟୁ ଦି ପଏଣ୍ଟ ମେନ୍ ମେନ୍ କ୍ୱେଶ୍ଚିନ୍ ଗୁଡ଼ା କରାଉଛି ହେଲା ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚିନ୍ କରୁଛି କିନ୍ତୁ ସବୁ ଏକ୍ଜାମ୍ ଫେକ୍ଜାମ୍ ସରିଯାଉ ଆମର ଏବେ ଏଇ ଯେଉଁ ଜେଟି ଫେଟି ସବୁ ସରିଯାଉ ତାପରେ ମୁଁ ଆପଣଙ୍କୁ ପୁରା ସିରିଜ୍ ଆଣିବି ଯେଉଁଠି ଆପଣ ପୁରା ଗ୍ରାଉଣ୍ଡ ଲେବୁଲ୍ରୁ ହିଁ ଅପର୍ ଲେବୁଲ୍ ପର୍ଯ୍ୟନ୍ତ ନେବି ସବୁ ଚାପ୍ଟର 8-10 ଲେଖାଏଁ ପାର୍ଟ କରିକି ପଢ଼େଇବି ହେଲା ଯେଉଁଟା ପେଡ଼୍ କୋର୍ସଠୁ ବି ଆପଣଙ୍କୁ ଆହୁରି ବହୁତ ମାତ୍ରାରେ ଇଫେକ୍ଟିଭ୍ ହେବ କେଉଁଠି ପେଡ଼୍ କୋର୍ସରେ ବି ଏମିତିଆ କଣ୍ଟେଣ୍ଟ ଆପଣଙ୍କୁ ମିଳିବନି ତ ଆପଣ ଦେଖିବେ ଆପଣଙ୍କର କେମିତି ମ୍ୟାଥମେଟିକ୍ସ ପୁରା ଷ୍ଟ୍ରଙ୍ଗ୍ ହେବ ହେଲା ତ ଏଇଟା ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ ବର୍ତ୍ତମାନ ନେକ୍ସଟ ପାର୍ଟକୁ ଆମେ ଯିବା ନେକ୍ସଟ ଟାଇପ୍ ବର୍ତ୍ତମାନ ଦେଖିବା ତାହେଲେ ଏବେ ଆମର ନେକ୍ସଟ ଟାଇପ୍ ଆସିଲା ଆପଣ ହେଡ଼ିଂ କରନ୍ତୁ ଟାଇପ୍ ଥ୍ରୀ ହେଡ଼ିଂ କରନ୍ତୁ ଟାଇପ୍ ଥ୍ରୀରେ ଫାଷ୍ଟ କ୍ୱେଶ୍ଚିନ୍ ଦେଲା ଆଫ୍ଟର ଗିଭିଙ୍ଗ 20% ଡିସ୍କାଉଣ୍ଟ ଅନ୍ ମାର୍କ ପ୍ରାଇସ୍ ଏ ସପ୍କିପର ସୋଲ୍ଡ ଆନ୍ ଆର୍ଟିକିଲ୍ ଫର୍ RS 96 ଫାଇଣ୍ଡ ମାର୍କ ପ୍ରାଇସ୍ ଅଫ୍ ଆର୍ଟିକିଲ୍ ଏ ଦେଖ ଏଇ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିଦେଇଛି ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା ହେଲା ଫାଷ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା ସେକେଣ୍ଡ କ୍ୱେଶ୍ଚିନ୍ ଆଫ୍ଟର ଗିଭିଙ୍ଗ 20% ଡିସ୍କାଉଣ୍ଟ ଏ ମ୍ୟାନ୍ ଷ୍ଟିଲ୍ ଗେନ୍ 10% ପ୍ରଫିଟ୍ ତାହେଲେ ଏଠି ଡିସ୍କାଉଣ୍ଟ 20% ଦେଇଦେଲା ପରେ ସେ ମ୍ୟାନ୍ର କ'ଣ ହେଉଛି ପ୍ରଫିଟ୍ କେତେ ହେଉଛି 10% ପ୍ରଫିଟ୍ ହେଉଛି ଫାଇଣ୍ଡ ଦ ରେସିଓ ଅଫ୍ କଷ୍ଟ ପ୍ରାଇସ୍ ଆଣ୍ଡ ମାର୍କେଟ୍ ପ୍ରାଇସ୍ ତାହେଲେ କଷ୍ଟ ପ୍ରାଇସ୍ ଆଉ ମାର୍କେଟ୍ ପ୍ରାଇସ୍ର ରେସିଓଟା କେତେ ହେବ ସେଇଟା ପଚାରିଛି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ବାରମ୍ବାର ଏଇ ଟାଇପ୍ର ପଚାରେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଦୁଇଟା ଉପାୟରେ ଆକ୍ଚୁଆଲି ହେଇପାରିବ ଗୋଟେ ରେସିଓ ମେଥଡ଼ରେ ହେଇପାରିବ ଆଉ ଗୋଟେ କେଉଁ ମେଥଡ଼ରେ ହେଇପାରିବ ଆଉ ଗୋଟେ ଆପଣଙ୍କର ମୁଁ ଯେଉଁ ଆପଣଙ୍କୁ କରିକି ଦେଖାଏ ମାନେ ଆଉ ଗୋଟେ ହେଲା ଟ୍ରିକ୍ ଯେଉଁ ଆମେ ଟ୍ରିକ୍ଟା ଅଛି ମୁଁ ଟ୍ରିକ୍ଟା ଆପଣଙ୍କୁ ଏଥିରେ କହିବି କିନ୍ତୁ ତା ପୂର୍ବରୁ ମୁଁ ଫାଷ୍ଟ ଆପଣଙ୍କୁ ରେସିଓ ମେଥଡ଼ଟା ଟିକିଏ କହିଦେଉଛି ହେଲା ତ ଦେଖନ୍ତୁ ଫାଷ୍ଟ ଡିସ୍କାଉଣ୍ଟକୁ ଧରନ୍ତୁ ଡିସ୍କାଉଣ୍ଟ କେତେ ମିଳିଛି 20% 20% ମାନେ କେତେ ହେଲା ଏଇଟା 20/100 ଜିରୋକୁ ଜିରୋ କଟିଲା 2/10 କଟିଲା ମାନେ 1/5 ତ ମୁଁ ସବୁବେଳେ କହିଥିଲି ତଳଟା ଯେଉଁଟା ଥାଏ ସେଇଟା କ'ଣ ମାର୍କ ପ୍ରାଇସ୍ କାରଣ ଡିସ୍କାଉଣ୍ଟ କ୍ଷେତ୍ରରେ ତଳଟା ହେଲା ମାର୍କ ପ୍ରାଇସ୍ ତଳଟା ହେଲା କେତେ ମାର୍କ ପ୍ରାଇସ୍ ତାହେଲେ 5 ଟଙ୍କା ଉପରେ ଡିସ୍କାଉଣ୍ଟ ଦେଇ ଦିଆଗଲା ତାକୁ 20% ଡିସ୍କାଉଣ୍ଟ ଦେଇଦେଲା ଡିସ୍କାଉଣ୍ଟ ତାଙ୍କୁ ଦେଇ ଦିଆଗଲା କେତେ 20% ଡିସ୍କାଉଣ୍ଟ ଦେଇ ଦିଆଗଲା ହେଲା ତାହେଲେ ଯଦି ଡିସ୍କାଉଣ୍ଟ 20% ଦିଆଗଲା ସେଲିଂ ପ୍ରାଇସ୍ କେତେ 4 ଟଙ୍କା ହେଇଥିବ ସେଲିଂ ପ୍ରାଇସ୍ 4 ଟଙ୍କାରେ ସେଲ୍ କରାଗଲା ଏ କି ନାହିଁ ତାପରେ ଦେଖନ୍ତୁ ପ୍ରଫିଟ୍କୁ ଉଠାନ୍ତୁ ପ୍ରଫିଟ୍ ଦେଲା କେତେ 10% 10% ମାନେ କେତେ 10/100 କାଟିଦେଲେ କେତେ ହେଇଗଲା 1/10 ତାହେଲେ ପ୍ରଫିଟ୍ ଲସ୍ଟା କାହା ଉପରେ ଦିଆଯାଏ କଷ୍ଟ ପ୍ରାଇସ୍ ଉପରେ ତାହେଲେ କଷ୍ଟ ପ୍ରାଇସ୍ ତୁମର ଯଦି 10 ଟଙ୍କା ଥାଏ କଷ୍ଟ ପ୍ରାଇସ୍ ଯଦି 10 ଟଙ୍କା ଥାଏ 10 ଟଙ୍କା ଉପରେ 10%ର କ'ଣ ହେଇଛି ପ୍ରଫିଟ୍ ହେଇଛି 10 ଟଙ୍କା ଉପରେ 10%ର ପ୍ରଫିଟ୍ ହେଇଛି ମାନେ ଟଙ୍କାଟେ ପ୍ରଫିଟ୍ ହେଇଛି ତାହେଲେ ନିହାତି ଭାବେ ସେଇଠି ସେଲିଂ କରିଛି କେତେ 11 ଟଙ୍କାରେ ଏଠି ସେ ସେଲିଂ କରିଛି ଏହା କି ନାହିଁ ବର୍ତ୍ତମାନ ବାସ୍ କରିଦେବା ଆମେ ତ ଏଇଠି ମୁଁ ଲେଖୁଛି କଷ୍ଟ ପ୍ରାଇସ୍ ଏଇଠି ଲେଖୁଛି ସେଲିଂ ପ୍ରାଇସ୍ ଏଇଠି ଲେଖୁଛି ମାର୍କେଟ୍ ପ୍ରାଇସ୍ ହେଲା କଷ୍ଟ ପ୍ରାଇସ୍ ଦେଖ ଏଇ କ୍ଷେତ୍ରରେ ଏଇଠି କଷ୍ଟ ପ୍ରାଇସ୍ କେତେ ଅଛି 10 ୟୁନିଟ୍ ରେସିଓ ସେଲିଂ ପ୍ରାଇସ୍ ଏଠି କେତେ ଅଛି କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ ରେସିଓ କେତେ ଅଛି 11 ହେଲା ତାପରେ ବର୍ତ୍ତମାନ ଏଠିକି ଦେଖ ଫାଷ୍ଟକୁ ଏଠି ସେଲିଂ ପ୍ରାଇସ୍ କେତେ ଅଛି 4 ରେସିଓ ମାର୍କ ପ୍ରାଇସ୍ କେତେ ଅଛି 5 ଏହା କି ନାହିଁ ତ ଗୋଟେ ଜିନିଷ ତୁମେ ଦେଖୁଛ ସେଲିଂ ପ୍ରାଇସ୍ ଅଲଗା ଅଲଗା ଅଛି ଆମକୁ କିନ୍ତୁ କ'ଣ କରିବାକୁ ପଡ଼ିବ ଇକ୍ୱାଲ୍ କରିବାକୁ ପଡ଼ିବ ଇକ୍ୱାଲ୍ କରିବାକୁ ହେଲେ ମୁଁ କ'ଣ କରିବି ଇକ୍ୱାଲ୍ କରିବାକୁ ହେଲେ ୟା ସହିତ 4 ଗୁଣିବି ଆଉ ୟା ସହିତ କେତେ ଗୁଣିବି 11 ଗୁଣିବି ଗୁଣିଲା ମାନେ ବର୍ତ୍ତମାନ ଦେଖ ମୋର କେତେ ହେଇଯିବ 10/4 ଗୁଣିଲେ ହେଇଗଲା 40 ରେସିଓ ଇଏ 11/4 ଗୁଣିଲେ 44 11/4 ଗୁଣିଲେ 44 ତାହେଲେ ସେଲିଂ ପ୍ରାଇସ୍ ହେଇଗଲା 44 ତାପରେ କ'ଣ ହେବ ଇଏ 11/5 ଗୁଣିଲେ କେତେ ହେଇଗଲା 55 ମାର୍କ ପ୍ରାଇସ୍ ହେଇଗଲା 55 ଏଇଆ କି ନାହିଁ ହେଲା ତାହେଲେ ସିଏ ମୋତେ ଏଠି କ'ଣ ପଚାରିଛି
कॉस्ट प्राइस और मार्क प्राइस रेशियो पचारचिना कॉस्ट प्राइस और मार्क प्राइस रेशियो पचारचिना तले एट तुम्हें देखो अते कॉस्ट प्राइस और मार्क प्राइस रेशियो कॉस्ट प्राइस एटी केते 40 रेशियो मार्क प्राइस केते भाजी 55 जदि 5 रे मुआ को काटी देबी तले केते हि जो 540 5 रे काटले 11 8 रेशियो 11 हि जो हमर राइट आंसर 8 रेशियो 11 हि जो राइट आंसर कॉस्ट प्राइस और मार्क प्राइस हला किंतु एग्जाम रे एमिति करिवार नै ये भी इजी मेथड किंतु एग्जाम रे आहुरी मु आपनको इजी मेथड कहि दउची माने ट्रिक रे कहि दउची केमिति करिवे ट्रिक कहि दउची हला आउ ये ट्रिकटा आपनकर सबबेले काम रे आसीबो डिस्काउंट रे जदि ए ट्रिकटा केवल आपन मन रखी पळेले आपनकर डिस्काउंट रे माने 70-80% क्वेश्चन होला आपन 2021 आरआई क्वेश्चन उठेगी देखिए से दुईटा कि तीन टा क्वेश्चन बोधे पड़ा डिस्काउंट सबुटा देखिए ये ट्रिकटा मुझे करी से सबुटा से ट्रिक्रे हे आउ ओटीईटी 2022 गोटे डिस्काउंट क्वेश्चन आसाला से ट्रिक्रे हे है तो आप क्वेश्चन उठे ट्राए कर देखिए तेल ये मुझे से ट्रिकटा कौन देखूँ मन रखिए आपणकर कौन बाहर जो कॉस्ट प्राइस आउ मार्क प्राइस रेशियो बाहर ट्रिक कौन कॉस्ट प्राइस मार्क प्राइस रेशियो बाहर करने कॉस्ट प्राइस केमी बाहर 100 माइनस डिस्काउंट मार्क प्राइस कौन है 100 प्लस प्रॉफिट है फॉर्मूलाटा आप जमी पूरा मन रखि दिंतु है यापाई एवल ये दुटा रेशियो बाहर से नुह बहुत सारा क्वेश्चन सॉल्व हो आपको करके देखेबी तो देखते ये कौन करवा कॉस्ट प्राइस कौन हम 100 माइनस डिस्काउंट के 20% यहाँ डायरेक्ट 20 लिखा ये डिस्काउंट परसेंटेज है ये प्रॉफिट परसेंटेज रेशियो 100 प्लस प्रॉफिट परसेंट केते 10 तले ये कौन है 100 रु 20 गला केते हम 80 110 मिला केते 110 0 कटला केते हला 8:11 हेगला डायरेक्ट राइट आंसर से कि नहीं 8:11 एठी भी 8:11 बुझी कि नहीं ये ट्रिकटा आप नोट करदे ट्रिकटा नोट करदे देखु एवं आउ गोटे क्वेश्चन आपको कर देखिए कमी गोटे सेकेंड्रे हम से ट्रिक्रे गोटे क्वेश्चन देती आफ्टर गिविंग 30% डिस्काउंट ए मैन स्टिल गेन 20% केत नंबर क्वेश्चन गला ये आम सेकेंड गला नेक्स्ट क्वेश्चन तीन नंबर क्वेश्चन आफ्टर गिविंग 30% डिस्काउंट ये डिस्काउंट के 30% ए मैन स्टिल गेन मैन कौन गला लाभ कर प्रॉफिट कर 20% है फाइंड रेशियो ऑफ कॉस्ट प्राइस एंड मार्क प्राइस रेशियो ऑफ कॉस्ट प्राइस एंड मार्क प्राइस तले पचार कॉस्ट प्राइस मार्क प्राइस रेशियो कॉस्ट प्राइस रेशियो मार्क प्राइस कॉस्ट प्राइस रो कौन हम 100 माइनस डिस्काउंट है के 30 रेशियो मार्क प्राइस कौन हम 100 प्लस प्रॉफिट 20 130 गला 70 120 मिसला 120 0 कटला 7:12 हो गला राइट आंसर 7:12 हो गला हमरो राइट आंसर जानी होची कि नाही 7:12 हो गला राइट आंसर एडा आपण नोट डाउन कर दियंतु तापरे आउट क्वेश्चन मो आपनको होमवर्क रे देबी एबे हि दे दू जे आपण देखंतु से स्क्रीन ने देख पडतोय आफ्टर गिविंग 10% डिस्काउंट ए मैन स्टिल गेन 30% प्रॉफिट फाइंड द रेशियो ऑफ कॉस्ट प्राइस एंड मार्केट प्राइस एटा आपण पई होमवर्क क्वेश्चन रहला हला तो ये आमर टाइप 3 सरीगला बर्तमान आम टाइप 4 को जीवा आपने नोट डाउन कर दिंतु चल अभी नेक्स्ट टाइप देखा हेडिंग कर दिंतु टाइप 4 रे फास्ट क्वेश्चन स्क्रीन में देखिपे सी कौन ए डीलर मार्क देयर गुड्स आर 25% मोर देन इट्स परचेज प्राइस एंड गिव्स 10% डिस्काउंट फॉर कैश पेमेंट व्हाट विल इट प्रॉफिट परसेंट के पचारे से फास्ट कौन कहे डीलर मार्क देर गुड्स आर 25% मोर देन इट्स परचेज प्राइस मैंने कौन से जो किणी से कौन तार कॉस्ट प्राइस है परचेज प्राइस जोटा कॉस्ट प्राइस सेटा तले एठी कौन कली मु कॉस्ट प्राइसटा को डीलर जो कॉस्ट प्राइसटा को सेटा कौन कली 100 नहींगली लेट कॉस्ट प्राइस है 100 तापर से कौन ए डीलर मार्क देर गुड्स आर 25% मोर देन इट्स परचेज प्राइस तले किंतु 100 टंका रे तार कॉस्ट प्राइसटा मनकर 100 किंतु डीलर कौन करिची ता ऊपर जो लिखित मूल्यटा जो मार्क कर देजी मार्क प्राइसटा 25% कौन करिची
ଅଧିକ ବଢ଼େଇକି ଲେଖିଦେଇଛି, ହେଲା। ଦେଖ ଦୋକାନୀ ଗୋଟେ ଜିନିଷକୁ ସିଏ କିଣିଥିବ ଡିଲର ରେଟ୍ରେ 100 ଟଙ୍କା ଦେଇ କିଣିଥିବ, କିନ୍ତୁ ଆପଣଙ୍କୁ ଦେଲାବେଳେ ସେଥିରେ ଯେଉଁ ଚିପକା ହେଇଥିବ ଯେଉଁ ରେଟ୍ଟା ସେଇଟା ନିହାତି ଅଧିକ କରିକି ସେ ଚିପକେଇ ଥାଏ କି ନାହିଁ, ଯାହା ଉପରେ ଆପଣ ପୁଣି ଡିସକାଉଣ୍ଟ କାଟିଲେ ବି ତଥାପି ତା'ର ଲାଭ ରହିବ। ତ ଏଠି ସେଇ କେସ୍ ସେଇଆ ହେଇଛି। ତାହେଲେ କଷ୍ଟ ପ୍ରାଇସ୍ ତାକୁ ସେ ଦୋକାନୀଟାକୁ ପର୍ଚେସ୍ କରିଛୁ, ତାକୁ କଷ୍ଟ ପ୍ରାଇସ୍ ମନେକର 100 ପଡ଼ିଛି, ସିଏ ତା ଉପରେ କ'ଣ କରିଛି, ଆହୁରି 25% ୟା ଉପରେ ଆହୁରି 25% ମୋର ଅଧିକ ଚିପକେଇ ଦେଇଛି। ତାହେଲେ 100ର 25% ବା 25 by 100 କାଟିଲେ କେତେ 25 କି ନାହିଁ, 100ର 25% କେତେ 25 କି ନାହିଁ। ତାହେଲେ ଯେଉଁଟା 100 ଟଙ୍କାରେ ସେ ଆକ୍ଚୁଆଲି ତାକୁ ପର୍ଚେଜ୍ କିଣି କରିଥିଲା, ସେ 25% ବଢ଼େଇକି ମାନେ କେତେ 100+25 ବର୍ତ୍ତମାନ ସିଏ ସେଟାକୁ 125 ଟଙ୍କା ସେଥିରେ ଚିପକେଇଛି କି ନାହିଁ, 125 ଟଙ୍କା ତା ଉପରେ ପ୍ରାଇସ୍ ଲେଖିଦେଇଛି। ତାପରେ ସେ କହୁଛି ଆଣ୍ଡ ଗିଭ୍ସ 10% ଡିସକାଉଣ୍ଟ ଫର୍ କ୍ୟାସ୍ ପେମେଣ୍ଟ। ତାହେଲେ ପୁଣି କ'ଣ କରୁଛି ୟା ଉପରେ, ତାହେଲେ ସେ 100 ଟଙ୍କାରେ ସେ ଦୋକାନୀ କିଣିଥିଲା, କିଣିଛି ଡିଲର ରେଟ୍ରେ, ତା ଉପରେ 25% ବଢ଼େଇ ଦେଇକି ତା ଉପରେ ସେଠି କ'ଣ କରିଛି ଟ୍ୟାଗ୍ଟା ଲଗେଇ ଦେଇଛି, ପ୍ରାଇସ୍ ଟ୍ୟାଗ୍ଟା ମାନେ 125 ଟଙ୍କା ଲଗେଇ ଦେଇଛି। ପୁଣି କ'ଣ କରୁଛି ଦୋକାନୀ କ'ଣ କରୁଛି, ଦେଖ ତୁମେ ଯାଉଛ ମାନେ ତୁମକୁ ଟିକିଏ ଅଧେ ଡିସକାଉଣ୍ଟ ନ ମିଳିଲେ ତ ତୁମେ ସେ ଦୋକାନରୁ ଯିବ କି, ଯିବନି। ତ ଦୋକାନୀ ସେଥିପାଇଁ କ'ଣ କରିଛି ପୁଣି ୟା ଉପରେ କ'ଣ କରିଦେଉଛି 10% ଡିସକାଉଣ୍ଟ ଦେଇଦେଉଛି। କ'ଣ କରୁଛି 10% ଡିସକାଉଣ୍ଟ ଦେଇଦେଉଛି। ତାହେଲେ କେତେ, ତାହେଲେ 125ର 10% 10 by 100 କଟିଲା, 125 by 10 ମାନେ କେତେ 12.05। ତାହେଲେ 125 ଟଙ୍କା ଲିଖିତ ମୂଲ୍ୟ ଥିଲା, 125 ଟଙ୍କା ଲିଖିତ ମୂଲ୍ୟ ଥିଲା, ସିଏ ସେଥିରୁ ଡିସକାଉଣ୍ଟ ଦେଇଦେଲା କେତେ 12.05 ଡିସକାଉଣ୍ଟ ଦେଇଦେଲା, 12.05 ଡିସକାଉଣ୍ଟ ଦେଇଦେଲା। ତାହେଲେ 112.05ରେ କ'ଣ ହେଇଥିଲା, ସେ ଲୋକ ଯିଏ ଗରାଗି ଯାଇଥିବ ତା'ଠୁ କିଣିଥିବ, ହେଲା। 112.05ରେ 125 ଟଙ୍କା ଲିଖିତ ମୂଲ୍ୟ ଥିଲା, ତା ଉପରେ ସେ ଡିସକାଉଣ୍ଟ ଦେଇଥିଲା 10% ମାନେ 12.05 ସେଥିରୁ ମାଇନସ୍ କରିଦେଲା, କଟିଗଲା ପରେ। ତାହେଲେ ଏଇ ଯେଉଁ 112.05ରେ ଯେଉଁ ଲୋକଟା ତାଠୁ କିଣିବା ପାଇଁ ଯାଇଥିବ ଦୋକାନକୁ ଏଇ ରେଟ୍ରେ କିଣିଥିବ, କ୍ୱେଶ୍ଚିନ୍ରେ କହୁଛି ତାହେଲେ ହ୍ୱାଟ୍ ୱିଲ୍ ଇଟ୍ ପ୍ରଫିଟ୍ ପରସେଣ୍ଟ, ତାହେଲେ କେତେ ପ୍ରଫିଟ୍ ପାଇଲା ଏଠି ଦୋକାନୀ। ତାହେଲେ ସିଏ ଆକ୍ଚୁଆଲି ପର୍ଚେଜ୍ କରିଥିଲା 100 ଟଙ୍କା, ବର୍ତ୍ତମାନ 100 ଟଙ୍କା ଉପରେ 25% ଅଧିକ ବଢ଼େଇକି ସେ ଟ୍ୟାଗ୍ ଲଗେଇଦେଲା, ମାନେ 125 ଟଙ୍କା ଟ୍ୟାଗ୍ ଲଗେଇଦେଲା। ପୁଣି ସେ କହିଲା ଯେ ଯିଏ କ୍ୟାସ୍ ପେମେଣ୍ଟରେ ନେବ ତାକୁ ମୁଁ 10% ଛାଡ଼ ଦେବି, ପୁଣି 10% ଛାଡ଼ ଦେଇଦେଲା, ମାନେ 12.05 କାଟିଦେଇକି ବର୍ତ୍ତମାନ 112.05ରେ ସେ ଗରାଖିକୁ ଦେଲା। ତାହେଲେ ସିଏ କ୍ୱେଶ୍ଚିନ୍ରେ ପଚାରୁଛି ଇଏ କେତେ ଟଙ୍କା ପ୍ରଫିଟ୍ ପାଇଲା, ତାହେଲେ 100 ଟଙ୍କା କଷ୍ଟ ପ୍ରାଇସ୍ ଥିଲା କିନ୍ତୁ ବର୍ତ୍ତମାନ କଷ୍ଟ ପ୍ରାଇସ୍ ହେଇଯାଇଛି 112.05, 112.05। ତାହେଲେ ପ୍ରଫିଟ୍ ଏଠି କେତେ ଟଙ୍କା ପାଇଛି ସିଏ 12.05 ନାଇକି, 100ରୁ 112.05 କେତେ ମାଇନସ୍ କରିଦିଅ, ମାଇନସ୍ କରିଦେଲେ 12.05 ସିଏ କ'ଣ ପାଇଛି ପ୍ରଫିଟ୍ ପାଇଛି, ହେଲା। କିନ୍ତୁ ସିଏ ମୋତେ ପଚାରିଛି ଏଠି କ'ଣ ପ୍ରଫିଟ୍ ପରସେଣ୍ଟେଜ୍ କେମିତି ବାହାରେ, ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ଇଣ୍ଟୁ 100, ଏଇଆ କି ନାହିଁ, ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ଇଣ୍ଟୁ 100, 100କୁ 100 କଟିଲା 12.5% ହେଇଯିବ ଆମର ରାଇଟ୍ ଆନ୍ସର। ତାହେଲେ ପ୍ରଫିଟ୍ କେତେ ପାଇଲା 12.5% ହେଲା ତା'ର ପ୍ରଫିଟ୍ ପରସେଣ୍ଟେଜ୍। ବୁଝିପାରୁଛନ୍ତି କି ନାହିଁ, ଆଉ ଗୋଟେ କ୍ୱେଶ୍ଚିନ୍ କରିକି ଦେଖେଇ ଦେଉଛି, ପୁରା ଡାଉଟ୍ କ୍ଲିୟର୍ ହେଇଯିବ ଯଦି କିଛି ବୁଝି ନ ପାରିଥିବେ। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି ଏ ଡିଲର ମାର୍କ ଦେୟାର ଗୁଡ୍ସ ଆଟ୍ 40% ମୋର ଦେନ୍ ଇଟ୍ ପର୍ଚେଜ୍ ପ୍ରାଇସ୍, ପର୍ଚେଜ୍ ପ୍ରାଇସ୍ ମାନେ ଦୋକାନୀ କିଣିଛି, ଦୋକାନୀ କିଣିଥିବ ମାନେ ଡିଲର ରେଟ୍ରେ କିଣିଥିବ, ପର୍ଚେଜ୍ ପ୍ରାଇସ୍ ମାନେ ଦୋକାନୀକୁ ସେଇ କଷ୍ଟ ପ୍ରାଇସ୍ଟା, ଦୋକାନୀକୁ ସେଇ କଷ୍ଟ ପ୍ରାଇସ୍ଟା ମନେକର 100 ଟଙ୍କା ପଡ଼ିଲା, ମନେକର ଦୋକାନୀ କିଣିଛି 100 ଟଙ୍କାରେ, ସିଏ କ'ଣ କରିଛି ମାର୍କ ଦେୟାର ଗୁଡ୍ କିନ୍ତୁ କିଣିସାରିକି ତା ଉପରେ ପୁଣି ଟ୍ୟାଗ୍ ଲଗେଇ ଦେଇଛି 40% ବଢ଼େଇକି, 100 ଟଙ୍କା ଉପରେ କ'ଣ କରିଛି ସିଏ 100 ଟଙ୍କା ଉପରେ 40% ବଢ଼େଇକି, ବଢ଼େଇକି କ'ଣ କରିଛି ସେଥିରେ ଟ୍ୟାଗ୍ ଲଗେଇ ଦେଇଛି। ତାହେଲେ 140% କେତେ ହେବ, ଯେମିତି 125% 25 ହେଲା, 140% 40 ହେବ, ତାହେଲେ 100 ଟଙ୍କାର ଜିନିଷକୁ ସିଏ ବର୍ତ୍ତମାନ କ'ଣ କରିଛି 40 ଟଙ୍କା ବଢ଼େଇକି 140 ଟଙ୍କାର ଟ୍ୟାଗ୍ ଲଗେଇ ଦେଇ ସେଥିରେ ପ୍ରାଇସ୍ ଲଗେଇ ଦେଇଛି। ତାପରେ କ୍ୱେଶ୍ଚିନ୍ କହୁଛି ସିଏ ତା ଉପରେ ପୁଣି କହୁଛି ଗିଫ୍ଟ 20% ଡିସକାଉଣ୍ଟ ଫର୍ କ୍ୟାସ୍ ପେମେଣ୍ଟ, ଫୋନ୍ପେ ପେମେଣ୍ଟ କରିବେନି କି ଅନଲାଇନ୍ ପେମେଣ୍ଟ କରିବେ, ଯଦି ଆପଣ ବାଇ ହ୍ୟାଣ୍ଡ କ୍ୟାସ୍ ଦେଉଛନ୍ତି ସେ ୟା ଉପରେ କ'ଣ କରିବ 20% ଡିସକାଉଣ୍ଟ ଦେଇଦେବ, ୟା ଉପରେ କ'ଣ କରିବ 20% ସିଏ ଡିସକାଉଣ୍ଟ ତୁମକୁ ଦେବ। ତାହେଲେ କେତେ ହେବ 140ର 20% ମାନେ କେତେ 20/100, 100 କଟିଲା, 100 କଟିଲା, ତାହେଲେ ତୁମକୁ ସିଏ 28 ଟଙ୍କା ଡିସକାଉଣ୍ଟ ଦେଇଦେବ। ତାହେଲେ 140ରୁ 28 ଟଙ୍କା ଯଦି ମାଇନସ୍ କରିଦେବି, 28 ଟଙ୍କା ଯଦି ମାଇନସ୍ କରିଦେବି କେତେ ହେବ 112 ଟଙ୍କା, 112 ଟଙ୍କା। ତାହେଲେ 112 ଟଙ୍କାଟା କ'ଣ ସେଲିଂ ପ୍ରାଇସ୍ କି ନାହିଁ, ତା ମାନେ ଦୋକାନୀର
100 टंका कॉस्ट प्राइस दुकानी डीलर टू 100 टंका दे किनिथिला ता ऊपर 40% अधिक बढे कि टैग लगे दीची ताले 140 टंका वर्तमान टैग लागी छी 140 रे कैश पेमेंट पई से 20% डिस्काउंट दे देला ता माने से 112 टंका रे तमकू सेल कला 112 टंका रे तमकू कोन कला सेल कला ताले किनिथिला केते रे 100 टंका रे सेल करू छी केते रे 112 टंका रे ताले निया दिबे तार कोन हो छी लाभ हो छी केते टंका लाभ हो छी 12 टंका लाभ हो छी किंतु क्वेश्चन ने से मते पचार छी प्रॉफिट परसेंट अते प्रॉफिट परसेंट केते हो प्रॉफिट बाय कॉस्ट प्राइस इनटू 100 केते होला 12% हेगला हमर राइट आंसर हला आउ एरा वेरी वेरी इंपोर्टेंट क्वेश्चन किन देखो केते इजीली एरा सॉल्व हे पारु छी हला बस आपण क्वेश्चन टा भलो से बुझी पाइले जेमिति क्वेश्चन आपण सामना रे आसीले भी आपण ताको इजीली करि परिबे हला ତାହେଲେ ଇଏ ହେଇଗଲା ଆମର ଟାଇପ୍ 4 କ୍ୱେଶ୍ଚିନ୍ ତାପରେ ଆଉ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଗୋଟେ ଅଛି ମୁଁ ଆପଣଙ୍କୁ କରିଦେଉଛି ଏଇଠି କରିଦେଉଛି ଏଇଟା ଆକ୍ଚୁଆଲି ଫାଷ୍ଟରେ ପଢ଼େଇବା କଥା ମୁଁ ଆପଣଙ୍କୁ କହିନଥିଲି କ୍ୱେଶ୍ଚିନ୍ ଦେଇଛି କଷ୍ଟ ପ୍ରାଇସ୍ ଅଫ୍ 12 ଆର୍ଟିକେଲ୍ ଇଜ୍ ଇକ୍ୱାଲ୍ ଟୁ ସେଲିଂ ପ୍ରାଇସ୍ ଅଫ୍ 9 ଆର୍ଟିକେଲ୍ କଷ୍ଟ ପ୍ରାଇସ୍ ଅଫ୍ ମାନେ କ'ଣ ଗୁଣାଣ 12 ଆର୍ଟିକେଲ୍ ଇଜ୍ ଇକ୍ୱାଲ୍ ଟୁ ସେଲିଂ ପ୍ରାଇସ୍ ଅଫ୍ 9 ଆର୍ଟିକେଲ୍ ସେଲିଂ ପ୍ରାଇସ୍ ଅଫ୍ 9 ଆର୍ଟିକେଲ୍ ତାହେଲେ ସେ ପଚାରିଛି କ'ଣ ଫାଇଣ୍ଡ ଦ ପ୍ରଫିଟ୍ ପରସେଣ୍ଟ ପ୍ରଫିଟ୍ ପରସେଣ୍ଟ କେତେ ହେବ ପଚାରିଛି ଦେଖ ଇଜି ଅଛି ତାହେଲେ କଷ୍ଟ ପ୍ରାଇସ୍ ଏଇ ସେଲିଂ ପ୍ରାଇସ୍ଠୁ ଏପଟେ ଆଣି ହରିଦେବି ଏଠି କେତେ ଅଛି 9 ଅଛି ଆ ତଳେ କେତେ ହେବ 12 ତିନି କାଢ଼ିଦେଲେ 3 × 9 = 312 ତାହେଲେ ଏଠି ଗୋଟେ ଜିନିଷ ଦେଖୁଛୁ କଷ୍ଟ ପ୍ରାଇସ୍ ମାନେ 3 ଟଙ୍କାରେ ସେ କିଣିଛି ସେଲିଂ ପ୍ରାଇସ୍ ବିକୁଛି 4 ଟଙ୍କାରେ ତାହେଲେ ନିହାତି ଭାବେ ଏଠି କେତେ ଟଙ୍କାଟେ ସେ କ'ଣ କରୁଛି ପ୍ରଫିଟ୍ କରୁଛି କ୍ୱେଶ୍ଚିନ୍ରେ ମୋତେ କ'ଣ ପଚାରିଛି ପ୍ରଫିଟ୍ ପରସେଣ୍ଟ ତାହେଲେ କ'ଣ ହେବ ପ୍ରଫିଟ୍ ଟଙ୍କାଟେ ବାଇ କ'ଣ କଷ୍ଟ ପ୍ରାଇସ୍ 3 × 100 1/3 × 100 ହେଲା ତ ଏଇଟାକୁ ଯଦି ଆପଣ ସଲ୍ଭ କରିବେ ଇଏ କେତେ ହେଇଯିବ 33.1% ହେଇଯିବ ରାଇଟ୍ ଆନ୍ସର୍ ପ୍ରଫିଟ୍ ପରସେଣ୍ଟ କେତେ ହେଇଯିବ 33.1% ହେଲା ତାପରେ ଏଥିରେ ଆଉ ଗୋଟେ ଜିନିଷ ବି ଅଛି ପରୀକ୍ଷାରେ ପଚାରିଦିଏ ସକ୍ସେସିଭ୍ ଡିସ୍କାଉଣ୍ଟ କ'ଣ ସେଇଟା ସକ୍ସେସିଭ୍ ଡିସ୍କାଉଣ୍ଟ ମୁଁ ଏଇଟା ଅଲଗା କରୁନି ଏଇଠି ହିଁ ଆପଣଙ୍କୁ କରାଇ ଦେଉଛି ହେଲା ସକ୍ସେସିଭ୍ ଡିସ୍କାଉଣ୍ଟ ନା ଛାଡ଼ନ୍ତୁ ଆପଣ ଏଇଟା ନୋଟ୍ କରିଦିଅନ୍ତୁ ମୁଁ ଆପଣଙ୍କୁ ଅଲଗା କରାଉଛି ସେଇଟା ଅଛି 2-3 କ୍ୱେଶ୍ଚିନ୍ ଟିକିଏ ବୁଝିବାକୁ ପଡ଼ିବ ତ ଏଇଟା ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ ତାହେଲେ ଏବେ ଆମେ ସକ୍ସେସିଭ୍ ଡିସ୍କାଉଣ୍ଟ ପଡ଼ିବା ଆମର 4 ଟାଇପ୍ ଗଲା ଏବେ ଟାଇପ୍ 5 ଆପଣ ହେଡ଼ିଂ କରିଦିଅନ୍ତୁ ଟାଇପ୍ 5 ଏଇଟା ଆମର ଲାଷ୍ଟ ଟାଇପ୍ ହେବ ହେଲା ଦେଖନ୍ତୁ ସେ ଦେଉଛି ସକ୍ସେସିଭ୍ଲି 14.2% 7% 11.1% 9% ଆଣ୍ଡ 12.1/2% ଅଫ୍ ଡିସ୍କାଉଣ୍ଟ ଇଜ୍ ଇକ୍ୱାଲ୍ ଟୁ ଏ ସିଙ୍ଗିଲ୍ ପରସେଣ୍ଟେଜ୍ ଡିସ୍କାଉଣ୍ଟ ତାହେଲେ ମୋତେ କିଛିଟା ଡିସ୍କାଉଣ୍ଟ ଦେଇଛି କେତେ 14.2% ତାପରେ ଦେଇଛି 11.1% 9% ତାପରେ ଦେଇଛି 12.1% 2% ତାପରେ ମୋତେ କହିଛି ଏତିକି ଡିସ୍କାଉଣ୍ଟ ମିଳିଛି ତାମାନେ ଗୋଟେ ଆର୍ଟିକିଲ୍ ଉପରେ ଏତିକି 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 ତା ଉପରେ ଡିସ୍କାଉଣ୍ଟ ଦିଆଯାଇଛି ସେ କହୁଛି ଏଇ 3 ଡିସ୍କାଉଣ୍ଟକୁ ଗୋଟେ ସିଙ୍ଗିଲ୍ ପରସେଣ୍ଟେଜ୍ ଡିସ୍କାଉଣ୍ଟରେ ହିଁ ମୋତେ କାଉଣ୍ଟ କରି କୁହ ମୋତେ 3 ଦରକାର ନାହିଁ ମୋତେ 3 ଡିସ୍କାଉଣ୍ଟ ଦରକାର ନାହିଁ ମୋତେ ଗୋଟିଏ ହିଁ ସିଙ୍ଗିଲ୍ ପରସେଣ୍ଟେଜ୍ ଡିସ୍କାଉଣ୍ଟ ଦରକାର ତ ସେଇଟାକୁ ହିଁ ସକ୍ସେସିଭ୍ ଡିସ୍କାଉଣ୍ଟ କୁହାଯାଏ ସେଇଟା କେମିତି କରିବା ଦେଖ 14.2% 7% ଆମର କେତେ ହୁଏ ଏଇଟା ହୁଏ 1/7 କେମିତି ବାହାରେ ପରସେଣ୍ଟେଜ୍କୁ ଫ୍ରାକ୍ସନ୍ କେମିତି କରାଯାଏ ମୁଁ ଆପଣଙ୍କୁ ଅଲରେଡ଼ି କହିଛି ଗୋଟେ କରିକି ଦେଖାଇ ଦେଉଛି ତାହେଲେ 14.2% 7% ମାନେ କେତେ 7 × 14 = 98 କେତେ ଗଲା 100/7% ତାହେଲେ ଏବେ ପରସେଣ୍ଟ ହଟିବ ପରସେଣ୍ଟ ହଟିଲେ କ'ଣ ହେବ ତଳେ ବର୍ତ୍ତମାନ 100 ତାହେଲେ ଇଏ କେତେ ହେଲା 100/7 ଆ ତଳେ କିଛି ନାହିଁ ମାନେ 1 ଅଛି × 1/100 100 କଟିଲା କେତେ ହେଲା 1/7 ତାହେଲେ 14.2% କେତେ ହେଲା 1/7 ସିମିଲାର୍ଲି 11.1% 9% କେତେ ହେଇଯିବ 1/9 ତାପରେ ତୁମର 12.1% 2% କେତେ ହେଇଯିବ 1/8 ଏଇଭଳିଆ ସଲ୍ଭ କଲେ ହେଲା ତାହେଲେ ଏଠି ଗୋଟେ ଜିନିଷ ଦେଖ ମାର୍କ ପ୍ରାଇସ୍ ତାହେଲେ ତୁମେ ଗୋଟେ ଜିନିଷ ଦେଖିଛୁ ମୁଁ ତୁମକୁ କହିଛି ଯେ ଯଦି 20% ଡିସ୍କାଉଣ୍ଟ ଦିଆଯାଏ ତାହେଲେ ଏହାର ଅର୍ଥ 20/100 ଯଦି କାଟିଦେବା 0/0 ଇଏ ହେଇଯିବ 1/5 ତାହେଲେ ଏହାର ଅର୍ଥ କ'ଣ 5 ମାର୍କ ପ୍ରାଇସ୍ ଉପରେ 20% ଡିସ୍କାଉଣ୍ଟ ଦିଆଗଲା ତା ମାନେ ଟଙ୍କାଟେ ଡିସ୍କାଉଣ୍ଟ ଦିଆଗଲା ଯେ ଟଙ୍କାଟେ ଡିସ୍କାଉଣ୍ଟ ଦିଆଗଲା 4 କ'ଣ କରାଗଲା ସେଲିଂ କରାଗଲା ଏଇଟା ମୁଁ ଆପଣଙ୍କୁ କହିଛି ତାହେଲେ ଏଠି ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍କୁ ଦେଖ ତାହେଲେ ଫାଷ୍ଟ କେସ୍ରେ ଦେଖ ଏଠି 7 ତଳଟା କ'ଣ ହେଇଛି ମାର୍କ ପ୍ରାଇସ୍ ଅଛି ଟଙ୍କାଟେ କମ୍ ମାନେ 6 ସେଲ୍ କରାଯାଇଛି ଏଠି ଦେଖ 9 ଅଛି ତଳଟା ମାର୍କ ପ୍ରାଇସ୍ ଟଙ୍କାଟେ କମ୍
ମାନେ କେତେ ଆଠ ଟଙ୍କାରେ ସେଲିଂ କରାଯାଇଛି। ଏଠି ଆଠ ଟଙ୍କା ଅଛି ମାର୍କ ପ୍ରାଇସ୍, ଟଙ୍କାଟେ କମ୍ ମାନେ ସାତ ଟଙ୍କାରେ ସେଲିଂ କରାଯାଇଛି। ବର୍ତ୍ତମାନ କ'ଣ କରିବା, ଏରାକୁ ଗୁଣିଦେବା, ଗୁଣିଦେବା ହେଲା। ଦେଖ ଏଇଟାକୁ ଗୁଣିକି ଆମେ ଇଏ କଲେ ଟାଇମ୍ ଯିବ ଆମର ଏକ୍ସଟ୍ରା, ଆମେ ଗୋଟେ କାମ କରିବା ଏଇଠୁ କାଟିବା। ଏପଟେ ଆଠ ଅଛି, ଏପଟେ ଆଠ ଅଛି କଟିଲା, ଏପଟେ ସାତ ଅଛି, ଏପଟେ ସାତ ଅଛି କଟିଲା। ତିନି କାଟିଦେଲେ ତିନି ଦୁଇ ଛଅ, ତିନି କାଟିଦେଲେ ତିନି ତିନି ନଅ, ତାହେଲେ ଇଏ ଗଲା ତିନି, ଇଏ ଗଲା ଦୁଇ। କୋଶ୍ଚିନ୍ରେ କ'ଣ କହିଛି, ସିଙ୍ଗିଲ୍ ପରସେଣ୍ଟେଜ୍ ଡିସ୍କାଉଣ୍ଟ, ସିଙ୍ଗିଲ୍ ପରସେଣ୍ଟେଜ୍ ଡିସ୍କାଉଣ୍ଟ କେତେ ହେବ। ତାହେଲେ ମାର୍କ ପ୍ରାଇସ୍ ତିନି ଟଙ୍କା ଥିଲା, ସେଲିଂ ପ୍ରାଇସ୍ ଦୁଇ ଟଙ୍କା, ତାହେଲେ ଡିସ୍କାଉଣ୍ଟ କେତେ ଦିଆହେଇଛି, ଡିସ୍କାଉଣ୍ଟ ଟଙ୍କାଟେ ଦିଆହେଇଛି। ଡିସ୍କାଉଣ୍ଟଟା କାହା ଉପରେ ଦିଆଯାଏ, ମାର୍କ ପ୍ରାଇସ୍ ଉପରେ। ଅତେ ସକ୍ସେସିଭ୍ ଡିସ୍କାଉଣ୍ଟ ବା ସିଙ୍ଗିଲ୍ ଡିସ୍କାଉଣ୍ଟ ପରସେଣ୍ଟ, ସିଙ୍ଗିଲ୍ ଡିସ୍କାଉଣ୍ଟ ପରସେଣ୍ଟ କେତେ ହେବ, ଟଙ୍କାଟେ ଡିସ୍କାଉଣ୍ଟ ମିଳିଛି, କାହା ଉପରେ ମିଳିଛି, ମାର୍କ ପ୍ରାଇସ୍ ଉପରେ। ମାର୍କ ପ୍ରାଇସ୍ କେତେ ଅଛି, ତିନି ଅଛି, ପରସେଣ୍ଟେଜ୍ ପାଇଁ ଶହେ ଗୁଣିବା, ତେତିଶ ପୂର୍ଣ୍ଣ ଏକ ବିଭକ୍ତକ ତିନି ପରସେଣ୍ଟ ହୋଇଯିବ ରାଇଟ୍ ଆନ୍ସର। ତାହେଲେ ଏଇ ତିନିଟାଙ୍କ ଡିସ୍କାଉଣ୍ଟ ବଦଳରେ ଗୋଟିଏ ସିଙ୍ଗିଲ୍ ଡିସ୍କାଉଣ୍ଟ ଆସିଲା, ତେତିଶ ପୂର୍ଣ୍ଣ ଏକ ବିଭକ୍ତକ ତିନି ପରସେଣ୍ଟ। ଏଇଟାକୁ ହିଁ ସକ୍ସେସିଭ୍ ଡିସ୍କାଉଣ୍ଟ ବୋଲି କୁହାଯାଏ। ଆଉ ଗୋଟେ କ୍ୱେଶ୍ଚିନ୍ କରିଦେଉଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦେଇଛି ସକ୍ସେସିଭ୍ ଡିସ୍କାଉଣ୍ଟ ଅଫ୍ 10%, 20% ଆଣ୍ଡ 50% ୱିଲ୍ ବି ଇକ୍ୱାଲେଣ୍ଟ ଟୁ ଏ ସିଙ୍ଗିଲ୍ ଡିସ୍କାଉଣ୍ଟ। ତାହେଲେ ସକ୍ସେସିଭ୍ ଡିସ୍କାଉଣ୍ଟ କ'ଣ କ'ଣ ଅଛି, 10%, 20%, 50%, ଏଇଟା ଇକ୍ୱାଲ୍ ଟୁ, ଏଇଟା ଗୋଟେ ସିଙ୍ଗିଲ୍ ଡିସ୍କାଉଣ୍ଟ ସହିତ ସମାନ। ତାହେଲେ 10%ଟା କେତେ ହେଇଯିବ, 1/10, 20%ଟା କେତେ ହେଇଯିବ, 20 × 50, 1/5, 50% ହେଇଯିବ, 1/2। ତାହେଲେ ଗୋଟେ ସାଇଡ୍ ଲେଖିବା ମାର୍କ ପ୍ରାଇସ୍, ଗୋଟେ ସାଇଡ୍ ଲେଖିବା ସେଲିଂ ପ୍ରାଇସ୍। ତାହେଲେ ମାର୍କ ପ୍ରାଇସ୍ କେଉଁଟା, ତଳଟା, 2 ଟଙ୍କାରେ ଲିଖିତ ମୂଲ୍ୟରେ 50% ଡିସ୍କାଉଣ୍ଟ, ମାନେ ଟଙ୍କାଟେ ଡିସ୍କାଉଣ୍ଟ ଦିଆଗଲା। ତାହେଲେ କେତେ ଟଙ୍କାରେ ବିକିଲା, ଟଙ୍କାଟେରେ। ଏଇଠି ସେମିତି 5 ଟଙ୍କା ଉପରେ ଟଙ୍କାଟେ ଡିସ୍କାଉଣ୍ଟ ଦିଆଗଲା, ମାନେ କେତେ ଟଙ୍କାରେ ବିକିଲା, 4 ଟଙ୍କାରେ। ଏଠି ସେମିତି 10 ଟଙ୍କା ଉପରେ ଟଙ୍କା ଡିସ୍କାଉଣ୍ଟ ଦିଆଗଲା, ମାନେ କେତେ ଟଙ୍କାରେ ବିକିଲା, 9 ଟଙ୍କାରେ। ଏଇଆ କି ନାହିଁ, କେଉଁଠି କ'ଣ କଟୁଛି ଦେଖ, ଦେଖିକି କାଟିଦିଅ, ଯଦି 9 କଟୁଛି ଗୁଣିଦେବା, 2 × 4 କଟିଯାଉଛି, 2 × 2 = 4, 2 × 10 କଟିଯାଉଛି, 2 × 5 = 10, ଆଉ କଟୁନି, 5 × 5 = 25, 9 × 9, 5 × 5 = 25, 9 × 9। ତାହେଲେ ମାର୍କ ପ୍ରାଇସ୍ ଲିଖିତ ମୂଲ୍ୟ 25, ସେଲ୍ କରାଗଲା 9 ଟଙ୍କା, ତାହେଲେ ଡିସ୍କାଉଣ୍ଟ କେତେ ଦିଆଯାଇଛି, ଡିସ୍କାଉଣ୍ଟ ନିହାତି 16 ଟଙ୍କା ଦିଆଯାଇଛି। କିନ୍ତୁ ଆମର କ'ଣ ଦରକାର, ଆମର ପରସେଣ୍ଟେଜ୍ ଦରକାର, ଗୋଟେ ସିଙ୍ଗିଲ୍ ଯେଉଁ ଡିସ୍କାଉଣ୍ଟ ପରସେଣ୍ଟଟା ଦରକାର। ସିଙ୍ଗିଲ୍ ଡିସ୍କାଉଣ୍ଟ ପରସେଣ୍ଟ କେମିତି ବାହାରିବ, ଡିସ୍କାଉଣ୍ଟ ବାଇ ମାର୍କ ପ୍ରାଇସ୍ ଇଣ୍ଟୁ 100, 25 × 100 କଟିଲା କେତେ, 464% ହୋଇଯିବ ଆମର ରାଇଟ୍ ଆନ୍ସର, 64% ହୋଇଯିବ ଆମର ରାଇଟ୍ ଆନ୍ସର। ଏଇଟା ହେଲା ସକ୍ସେସିଭ୍ ଡିସ୍କାଉଣ୍ଟ କ୍ୱେଶ୍ଚିନ୍। ବୁଝିହେଉଛି କି ନାହିଁ, ଏଥର ବୁଝିପାରିଥିବେ ଆପଣ, ଗୋଟେ କ୍ୱେଶ୍ଚିନ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଇଟା ଆପଣଙ୍କ ପାଇଁ ରହିଲା ହୋମ୍ୱାର୍କରେ, ହେଲା, ସେଇଟା ଆପଣଙ୍କ ପାଇଁ ରହିଲା ହୋମ୍ୱାର୍କରେ, ହେଲା। ତା'ପରେ ଦେଖନ୍ତୁ, ଆମର ସରିଗଲା ପୁରା ଡିସ୍କାଉଣ୍ଟ ସରିଗଲା, ଏବେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରାଇଦେଉଛି, ଗୋଟେ କ୍ୱେଶ୍ଚିନ୍ କରାଇଦେଉଛି, ଯେଉଁଟା ଆମର ସିଜିଏଲ୍ରେ ଆସିଥିଲା। ତ ଆପଣଙ୍କୁ ଯେଉଁ ପଢ଼େଇଲି ନାହିଁ ମୁଁ, ଯେଉଁ ଗୋଟେ ଆପଣଙ୍କୁ ପଢ଼େଇଲି, ଯେଉଁ ଟ୍ରିକ୍ଟା କହିଥିଲି ଏଇଠି ଲେଖିଥିଲି, ସେଇ ଟ୍ରିକ୍କୁ ବେସ୍ କରିକି ଗୋଟେ କ୍ୱେଶ୍ଚିନ୍ ହେଉଛି କି ନାହିଁ ମୁଁ ଆପଣଙ୍କୁ ଗୋଟେ କରିକି ଦେଖିଦେଉଛି। ତା'ପରେ ଆପଣ ଯେଉଁମାନେ ଓଟିଇଟି ଦେଇଥିବେ ଏଇଥର, ସେମାନଙ୍କର ଥିବ, ତାଙ୍କ ପାଖରେ କ୍ୱେଶ୍ଚିନ୍ ପେପର୍ ଥିବ, ସେମାନେ ଡିସ୍କାଉଣ୍ଟର ସେ କ୍ୱେଶ୍ଚିନ୍ଟାକୁ ଦେଖିକି, ଏଇ ଯେଉଁ ମୁଁ ଏ ଟ୍ରିକ୍ଟା ଆପଣଙ୍କୁ କହିଥିଲି ତାକୁ ୟୁଜ୍ କରିକି ସଲ୍ଭ କରିବେ, ଦେଖିବେ କେମିତି କ୍ୱେଶ୍ଚିନ୍ ଇଜିଲି ସଲ୍ଭ ହେଉଛି, ହେଲା। ତ ଦେଖନ୍ତୁ, ଯେଉଁ କ୍ୱେଶ୍ଚିନ୍ଟା ସିଜିଏଲ୍ରେ ଆସିଥିଲା, ସିଜିଏଲ୍ରେ ଯେଉଁ କ୍ୱେଶ୍ଚିନ୍ଟା ଆସିଥିଲା, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କ୍ୱେଶ୍ଚିନ୍ଟା, ସେ ଦେଇଛି ସପ୍କିପର୍ ସେଲ୍ସ ଏ ଟିଭି ସେଟ୍ ଅନ୍ ଡିସ୍କାଉଣ୍ଟ ଅଫ୍ 20%। ତାହେଲେ ସପ୍କିପର୍ କ'ଣ କଲା, ଗୋଟେ ଟିଭି ସେଟ୍କୁ ସେଲ୍ କଲା, ଡିସ୍କାଉଣ୍ଟ କେତେ ଦେଇକି, ଡିସ୍କାଉଣ୍ଟ 20% ଅଫ୍ ପ୍ରିଣ୍ଟେଡ୍ ପ୍ରାଇସ୍, ପ୍ରିଣ୍ଟେଡ୍ ପ୍ରାଇସ୍ ଉପରେ ଡିସ୍କାଉଣ୍ଟ 20% ଦେଲା। ପ୍ରିଣ୍ଟେଡ୍ ପ୍ରାଇସ୍ ମାନେ କ'ଣ, ସେ ମାର୍କ ପ୍ରାଇସ୍ ଉପରେ 20% ଡିସ୍କାଉଣ୍ଟ ଦେଲା, ଗେନ୍ 20%, ଯାହାଫଳରେ ତାକୁ ପ୍ରଫିଟ୍ ହେଲା ବା ଗେନ୍ ହେଲା କେତେ, 10%। ତା'ପରେ ସେ କହୁଛି ମାର୍କ ପ୍ରାଇସ୍ ୱାଜ୍ ରୁପିଜ୍ 1100 ଟଙ୍କା, ଯଦି ମାର୍କ ପ୍ରାଇସ୍ରେ ଲେଖାଯାଇଛି, ସେ ଯେଉଁ ମାର୍କ ପ୍ରାଇସ୍ ଟଙ୍କା ଯଦି ଲେଖାଯାଇଛି କେତେ, 1100 ଟଙ୍କା ଲେଖାଯାଇଛି, ଦେନ୍ ହ୍ୱାଟ୍ ୱାଜ୍ ଦି କଷ୍ଟ ପ୍ରାଇସ୍, ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ ବୋଲି ପଚାରୁଛି, କଷ୍ଟ ପ୍ରାଇସ୍ କେତେ ହେବ ବୋଲି ପଚାରୁଛି। ବହୁତ ସିମ୍ପୁଲ୍ କ୍ୱେଶ୍ଚିନ୍। ଦେଖ, ମୁଁ ଆପଣଙ୍କୁ କ'ଣ ପଢ଼େଇଥିଲି, ଟ୍ରିକ୍ଟା କ'ଣ କହିଥିଲି, ଯେ ଟ୍ରିକ୍ଟା ଆପଣଙ୍କୁ କହିଥିଲି ଯେ କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ ଟା କେତେ ହେବ, କଷ୍ଟ ପ୍ରାଇସ୍ଟା ହେବ ଆପଣଙ୍କର 100 - ଡିସ୍କାଉଣ୍ଟ, ଆଉ ମାର୍କ ପ୍ରାଇସ୍ଟା ହେବ ଆପଣଙ୍କର କେତେ, 100 + ପ୍ରଫିଟ୍, ହେଲା। ପୁଟ୍ କରିଦେବା, ଇଏ ହେଇଗଲା 100 - ଡିସ୍କାଉଣ୍ଟ କେତେ ଅଛି, 20, ଇଏ ହେଇଗଲା 100 + ପ୍ରଫିଟ୍ କେତେ ଅଛି, 10, 100 - 20 ଗଲା କେତେ, 80, 100 - 10 ମିଶିଲା କେତେ, 110, 0 - 0 କଟିଲା,
8 ratio 11 ei bhaya type ra online question ma apun kare chi 8 ratio 11 ar ratio bahar chi kintu question a tikke extra de dei chi je mark price ta thik de dei chi tumaku 1100 dei dei chi tale mark price ta 11 dei nei kete dei dela 1100 kete guna 100 guna tale pachar dei chi kon tum cost price bi 8 na hoy ki 100 guna kete hi jibo 800 hi jibo apun kor right answer 800 hi jibo right answer ei bhaya type ra question hi apun solve karibe jani uchi ki nai hala तमर पूरा पूरी भाबे कंप्लीट होला डिस्काउंट आशा करू जे वीडियो टी आपण भलो से बुझी पार्थियो बोली जदी न जान परबे आउ थरे पछर रिवाइंड करके देखिबे हला जदी किछि प्रॉब्लम होए बुझी बारे ताले कमेंट करके जणेबे मु नेक्स्ट क्लास करले आउ थरे टिके आपण को आउ थरे कहि देबी जे आपण कांसेप्ट क्लैरिटी जेमती आस परिवो हला आउ हमर रहगला वेरिएशन रहगला सेटा मु काली आपण को वीडियो टा करके अपलोड कर देबे एक्चुअली आज कर देई थांदी दिटांगो किंतु आज जेतु जनरल नॉलेज टा से जो नेशनल इंटरनेशनल सकाळे अपलोड हला पण ओडिसा रो करंट अफेयर टा भी करियो पडियो कारण काली टु जेतु एग्जाम अच्छे पिला तो से देखिए ना तो से रखीदे भेरिएसन कारण आम तो सैंस पिला बोधे आठ नौ दिन अच्छे बोधे एग्जाम सैंस पिला तो आम तो का सुधा ही सरजी सब है तो तीन तारीख आम आर्ट्स पिला आर्ट्स पिला बोधे तीन तारीख और सात तारीख दिन अच्छी सैंस पिला आठ तारीख नौ तारीख बोध अच्छी जो पेपर टू पिला तो जी मोर जो आर्ट्स भाई भाई मैंने जो आर्ट्स पिला जो मैंने सब अच्छा एग्जाम देवाई जाऊँ तीन तारीख समस्त मो तरफ बेस्ट अफ लक एग्जाम निहतर भल करेंगे मो वीडियो जो मैंने देखुं आर्ट्स पिला समस्त मो तरफ बेस्ट विशेष आशा करूँ यथर आर्ट्स पिला आउ जो साइंस पिला मिसिक निहत प्रो स्टडी आम जो पर जोटा पांच हजार हाँ जाऊँ तो भितर जहाँ भी हम भावुचे पाँच जन भाया तो निहती आम चेल हिं जूनियर टीचर पाँतु बोली मुझ ठाकुर को यह प्रार्थना करी एक्चुअली समस्ते पाँच जो भाई मैंने एक्चुअली रियली डिजर्व कैंडिडेट जो भाई भाई मैंने समस्ते पाँच मुझे ये ठाकुर डाकुचे कितु जहाँ आम चेल पाँच जन खंडे पाए मु भगवान प्रार्थना करुच्छे आ तुम्हें से ही लेवल हार्डवर्क कर जहाँफल यथर मस्ट जमी गोटे जेटी गोटे पोस्ट निहती भाव तुम हो पार है वीडियो को कम्प्लीटली देखिए डिस्क्रिप्शन बॉक्स रे टेलीग्राम रो लिंक दे दी थी से जॉइन हो जाए आउ टेलीग्राम रे मु ओपन रखी तीन तारीख जो जो दिन एग्जाम अच्छी तीन तारीख एग्जाम अच्छी तीन तारीख दिन ओपन रहा टेलीग्राम समस्त आउ सात तारीख आठ तारीख नौ तारीख जो जो दिन सब एग्जाम अच्छे से दिन टेलीग्राम ओपन रहा तो आप जो भाई भाई मैंने एग्जाम देक आसवे से दयाकोरी कौन करेंगे ना तर कौन क्वेश्चन आसाला जहाँ जितेटा मन थी पांच सतटा क्वेश्चन से टेलीग्राम निजे पेन पेपर खाता लिखिक अपलोड करदे जहाँफल अगर पिला हेल्पफुल हो पार है।